ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟଟିର ଅଭ୍ୟାସ କାର୍ଯ୍ୟ 1.4 କରିବା ଏବଂ ତା ସହ କିଛି କନସେପ୍ଟ ମଧ୍ୟ ଶିଖିବା। ଆମେ ଅଲରେଡ଼ି 1.3 ଅଭ୍ୟାସ କାର୍ଯ୍ୟ କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଚାଲ ପିଲାମାନେ, ଡେରି ନ କରିକି ପଢ଼ିବା। ଆଜିର ଭିଡ଼ିଓରେ ଆମେ ଶିଖିବା ବଡ଼ ବଡ଼ ସଂଖ୍ୟାମାନଙ୍କ ଭିତରେ କିଏ ବଡ଼ ଓ କିଏ ସାନ। ଗୋଟେ ଉଦାହରଣ ନେଇକି ବୁଝିବା। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଗୋଟେ ସଂଖ୍ୟା ନେବା 8, 9, 3, 9, 2, ଇଏ ହେଉଛି ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ପାଞ୍ଚଟା ଅଙ୍କକୁ ନେଇକି ଗୋଟେ ସଂଖ୍ୟା ହେଇଛି। ସେମିତି ଆଉ ଗୋଟେ ବି ସଂଖ୍ୟା ନେବା, ଯେମିତିକି 7, 2, 5, 0, 3। ଇଏ ବି ମଧ୍ୟ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ଏଇ ସଂଖ୍ୟାଟି ପାଞ୍ଚଟା ଅଙ୍କକୁ ନେଇକି ଗଠିତ ହୋଇଛି। ଠିକ୍ ଅଛି କି ନାହିଁ ପିଲାମାନେ? ଏଇ ଦୁଇଟା ସଂଖ୍ୟା ମଧ୍ୟରୁ କିଏ ବଡ଼, କିଏ ସାନ, ଆମେ ଦେଖିବା। ପ୍ରଥମେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଚିହ୍ନ ପିଲାମାନେ ତୁମେ ପଢ଼ିଥିବ, ଜାଣିଥିବ। ଯେତେବେଳେ ଗୋଟେ ସଂଖ୍ୟା ବଡ଼ ହୋଇଥାଏ, ଯେମିତିକି ପାଞ୍ଚ, ଗୋଟେ ସଂଖ୍ୟା ନେଲେ ପାଞ୍ଚ, ଆଉ ଗୋଟେ ସଂଖ୍ୟା ନେବା ତିନି, ଏଇ ଦୁଇଟା ଭିତରୁ ପିଲାମାନେ କିଏ ବଡ଼, କିଏ ସାନ? ପାଞ୍ଚଟା ବଡ଼, ଆମେ ସମସ୍ତେ ଜାଣିଛନ୍ତି। ତାହେଲେ ବଡ଼ ସଂଖ୍ୟା ଆଡ଼କୁ ସବୁବେଳେ ଏମିତି ଚିହ୍ନ ଦିଆଯାଇଥାଏ। ଯଦି ଆମେ ନେବା ଏକ, ଏଠି ନେବା ତିନି, ୟା ଭିତରେ କେଉଁ ସଂଖ୍ୟାଟା ବଡ଼, କେଉଁ ସଂଖ୍ୟାଟା ସାନ? ଯଦି ସାନ ସଂଖ୍ୟା ଚିହ୍ନ ଆମେ ଦେବା, ତାହେଲେ କେମିତି ଦେବା? ଏମିତି ଚିହ୍ନ ଦେବା। ତିନିଟା ବଡ଼ ସଂଖ୍ୟା ହେଲା, ବଡ଼ ଆଡ଼କୁ ଏମିତି ରହିଲା। ଆଉ ସବୁବେଳେ ଏଇ ଯେଉଁ କଣ କଣ ପାର୍ଟଟାକୁ ଆମେ ସବୁବେଳେ ସାନ ସଂଖ୍ୟା ଆଡ଼କୁ ଚିହ୍ନଟ କରିଥାନ୍ତି। ବଡ଼ ସଂଖ୍ୟା, ସାନ ସଂଖ୍ୟା ବୁଝିପାରିଲ? ଆଉ ଶେଷମାନ ଚିହ୍ନ ତ ତୁମେମାନେ ସମସ୍ତେ ଜାଣିଛ। ତାହେଲେ ଏଇ ଦୁଇଟା ସଂଖ୍ୟା ମଧ୍ୟରୁ ଆମେ ଦେଖିବା କିଏ ବଡ଼, କିଏ ସାନ। ଯଦି ପିଲାମାନେ ମନେ ରଖିଥାଅ, ଯେତେବେଳେ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହୋଇଥିବ, ଏଠି ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିଲେ, ଇଏ ବି ମଧ୍ୟ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଯଦି ଦୁଇଟି ସଂଖ୍ୟାମାନଙ୍କ ଭିତରେ ଅଙ୍କମାନଙ୍କ ସଂଖ୍ୟା ସମାନ ହୋଇଥିବ, ତେବେ ଯାଇକି କ'ଣ କରିବ ନା ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କଟା ବଡ଼ ହୋଇଥିବ, ସେ ସଂଖ୍ୟାଟି ସବୁବେଳେ ବଡ଼ ହେବ। ବାମ ପାଖ ଅଙ୍କ ବଡ଼ ହୋଇଥିବ ମାନେ କ'ଣ ପିଲାମାନେ? ଆମେ ସଂଖ୍ୟାଟାକୁ ଗଣନ୍ତି କେଉଁ ପଟୁ? ଡାହାଣ ପଟୁ ଗଣି ଗଣିଆ ଯାଆନ୍ତି। କିନ୍ତୁ ବାମ ପଟ ସଂଖ୍ୟା ଯାହାର ବଡ଼ ହୋଇଥିବ, ସେ ସଂଖ୍ୟାଟି ବଡ଼ ହେବ। ଯେମିତିକି ଏଠି ବାମ ପଟ ସଂଖ୍ୟା ଆଠ ଅଛି, ଏଠି ଅଛି ସାତ। ତାହେଲେ ଆଠ ଆଉ ସାତ ଭିତରେ ବଡ଼ କିଏ ପିଲାମାନେ? ଆଠଟା ବଡ଼। ତାହେଲେ ଏ ସଂଖ୍ୟାଟିର, ଏ ଦୁଇଟା ସଂଖ୍ୟା ମାନଙ୍କ ଭିତରୁ ବଡ଼ ସଂଖ୍ୟା କିଏ ହେଲା? ଏଇ ସଂଖ୍ୟାଟି ହେଲା ବଡ଼। କାହିଁକି ନା ଦୁଇଟି ସଂଖ୍ୟା ମଧ୍ୟରେ ସମାନ ଅଙ୍କ ବିଶିଷ୍ଟ ଦୁଇଟା ସଂଖ୍ୟା, ତା ସହିତ ଯେତେବେଳେ ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ, ବାମ ପାଖରେ ସଂଖ୍ୟାର ଷ୍ଟାର୍ଟିଂରୁ ବା ଫାଷ୍ଟରେ ଆମେ ଯେଉଁ ସଂଖ୍ୟାଟା ଲେଖିଥିବା, ବାମ ପଟରେ ଯେଉଁ ସଂଖ୍ୟାଟି ଥିବ, ସେଇ ଅନୁସାରେ ଆମେ ତାକୁ ତୁଳନା କରିପାରିବା। ଆଠ ବଡ଼ ଅଛି, ତେଣୁ ଏ ସଂଖ୍ୟାଟି ହେଉଛି ବଡ଼। ସେମିତିକି ଯଦି ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କ ସମାନ ହୋଇଥିବ, ତେବେ ତା ପରବର୍ତ୍ତୀ ଅଙ୍କ ମଧ୍ୟ ଆମେ ତୁଳନା ଦେଖିବା। ଯଦି ସପୋଜ୍ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, 8, 8, 3, 9, 2, ଆଉ ଗୋଟେ ନେବା 8, 9, 3, 9, 2। ଦୁଇଟା ସଂଖ୍ୟା ଅଛି। ଦୁଇଟା ସଂଖ୍ୟା ମଧ୍ୟ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏ ଦୁଇଟି ଯାକ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ପିଲାମାନେ, ମୁଁ ଟିକେ ପୂର୍ବରୁ କ'ଣ କହିଲି? ଯେତେବେଳେ ସଂଖ୍ୟା ମାନଙ୍କର ଅଙ୍କ ସମାନ ଥିବ, ତାହେଲେ ଆମେ କ'ଣ କରିବା? ବାମ ପଟ ସଂଖ୍ୟାକୁ ନେଇକି ତୁଳନା କରିବା କିଏ ବଡ଼, କିଏ ସାନ। କିନ୍ତୁ ଏଠି ବାମ ପଟରେ ଯେଉଁ ଦୁଇଟା ସଂଖ୍ୟା ଅଛି, ତ ଉଭୟ ସମାନ ଅଛି। ଏଠି ଆଠ ଅଛି, ଏଠି ଆଠ ଅଛି। ତାହେଲେ ଆମେ ବଡ଼ ସଂଖ୍ୟା କେମିତି ଚିହ୍ନିବା ବା ସାନ ସଂଖ୍ୟା କେମିତି ଚିହ୍ନିବା? ନା ତା ପରବର୍ତ୍ତୀ ସଂଖ୍ୟାକୁ ନେଇକି ଆମେ ବଡ଼ ସଂଖ୍ୟା କେଉଁଟା, ସାନ ସଂଖ୍ୟା ଚିହ୍ନି ପାରିବା। ତାହେଲେ ଏହା ପରବର୍ତ୍ତୀ ସଂଖ୍ୟା ଏଠି କିଏ ଅଛି? ଏଠି ଆଠ ଅଛି, ଏଠି କିନ୍ତୁ ନଅ ଅଛି। ତାହେଲେ ଏହା ଭିତରୁ ବଡ଼ କିଏ ହେବ? ଏଇଟା ହିଁ ବଡ଼ ହେବ। ବୁଝିଲା? ଯଦି ଏ ଦୁଇଟା ବି ସମାନ ଥାନ୍ତା, ତା ପରବର୍ତ୍ତୀ ସଂଖ୍ୟାକୁ ନେଇକି ତୁମେମାନେ ବଡ଼ ସଂଖ୍ୟା, ସାନ ସଂଖ୍ୟା ଚିହ୍ନଟ କରିପାରିବ। ବୁଝିହେଲା ପିଲାମାନେ? ଆଉ ଟିକେ ବଡ଼ ସଂଖ୍ୟା ନେଇକି ବୁଝିବା। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମେ ନେବା 8, 9, 3, 9, 2, ଇଏ ଗୋଟେ ନେଲେ, ଆଉ ଗୋଟେ ନେବା 1, 2, 4, 2, 5, 0, ଏଇଟା ନେଲେ। କିନ୍ତୁ ପିଲାମାନେ ଦେଖ, ଏଠି ସଂଖ୍ୟା ଏଠି ମାନେ ଏଇ ଦୁଇଟି ସଂଖ୍ୟା ମାନଙ୍କର ଅଙ୍କ ସଂଖ୍ୟା ଅଲଗା ଅଲଗା ଅଛି, ଅସମାନ ଅଛି। ଯେମିତିକି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବା ବେଳେ ଏଇଟା କେତେ ଅଙ୍କ ବିଶିଷ୍ଟ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଏଇଟା ହେଉଛି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଇଏ ହେଉଛି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠି କ'ଣ କରିବ ନା ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହୋଇଥିଲେ ଯାହାର ଅଙ୍କ ସଂଖ୍ୟା ଅଧିକ, ସେ ସଂଖ୍ୟାଟି ବଡ଼ ହେବ। କାହାର ସଂଖ୍ୟା ବଡ଼ ଏଠି? ଛଅ। ଏଠି ଛଅଟା ଅଛି, ଏଠି ପାଞ୍ଚଟା ଅଙ୍କ ଅଛି। ତାହେଲେ ଯିଏ ଯାହାର ଅଙ୍କ ସଂଖ୍ୟା ଅଧିକ, ସିଏ ହେବ ବଡ଼। ତାହେଲେ ଏଇଟା ହେବ ବଡ଼। ବୁଝିହେଲା ପିଲାମାନେ? ଇଜି, କିଛି ଅସୁବିଧା ନାହିଁ ଏଠି ବୁଝିବାରେ। ତାହେଲେ ଅଭ୍ୟାସ କାର୍ଯ୍ୟ 1.4 ଆମେ ଚାଲ ଏବେ କରିବା। ପ୍ରଥମେ କ'ଣ ଦେଇଛି ନା ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଆମେ ବହିରୁ ଏଠୁ କରି କରିକା ଯିବା। ଯେମିତିକି ଅଭ୍ୟାସ କାର୍ଯ୍ୟରେ କ'ଣ ଦେଇଛି? ପ୍ରଥମେ ଦେଇଛି ବଡ଼ ସଂଖ୍ୟା ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନ ମଧ୍ୟରୁ ଉପଯୁକ୍ତ ଚିହ୍ନ କୋଠରୀ ମଧ୍ୟରେ ବାଛିକି ଲେଖ। ଯେମିତିକି ଏଠି ଦେଇଛି, ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 1, 2, 3, 4, 5। ଏଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, କିନ୍ତୁ ଏଠି କେତେ ଅଛି? 1, 2, 3, 4, 5। ଏଠି ବି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ଯେତେବେଳେ ଅଙ୍କ ସମାନ ହେଇଥିବ, ମୁଁ କ'ଣ କହିଥିଲି? ବାମ ପଟ, ବାମ ପଟକୁ ସବୁବେଳେ ଦେଖିକି ଚିହ୍ନଟ କରିବ। ବାମ ପଟରେ ଯିଏ ବଡ଼ ଥିବ ସିଏ ବଡ଼ ହେବ। ବାମ ପଟରେ 3 ବଡ଼ ଅଛି, ତାହେଲେ ଏଠି ବଡ଼ ବଡ଼ ଚିହ୍ନ ଦିଆଯିବ। ବୁଝିହେଲା? ତାପରେ ଏଠି ଦେଖିବା, ଏଠି କ'ଣ ଅଛି? ଏଠି କେତେଟା ସଂଖ୍ୟା ଅଛି, ଅଙ୍କ ଅଛି? 1, 2, 3, 4, 5, 6। ଏଠି 1, 2, 3, 4, 5। ଏଠି 5ଟା ଅଛି, ଏଠି 6ଟା ଅଛି। ତାହେଲେ ଅଙ୍କ ଯଦି ଅସମାନ ହୋଇଥିବ, ଯାହାର ଅଙ୍କ ସଂଖ୍ୟା ଅଧିକ ହୋଇଥିବ ସିଏ ହେବ ବଡ଼, ଇଏ ହେବ ବଡ଼। ବୁଝିଲା? ଏମିତି ଯଦି ତୁମେ ନ କରିବ, ଏମିତି ତୁମେ ତାକୁ ଗଣିକି ବି କରିପାରିବ। ଯେମିତିକି ଏଠି 1, 10, 100, ହଜାର, ଅଇତ, ଲକ୍ଷ। ଏଠି 1 ଲକ୍ଷ, 1 ଲକ୍ଷ ଅଛି, ତାଠାରୁ କମ୍ ଅଛି। ବୁଝିଲା? ଏମିତି ବି ତୁମେ ହିସାବ କରିକି କରିପାରିବ। ଏଠି କ'ଣ ଅଛି ଦେଖିବ ପିଲାମାନେ। ତାପରେ ଦେଇଛି ଏଠି ଦେଖ, ଏଇଟା ଯେତିକି ଦେଇଛି ଏଇଟା ସେତିକି ଦେଇଛି, ସମାନ ଅଛି, ପୁରା ସମାନ ଅଛି। କିନ୍ତୁ ଏଠି ଏକ୍ସଟ୍ରା 2 ଆଡ଼୍ କରାହେଇଛି, 2ଟା ମିଶା ହେଇଛି। ତାହେଲେ କ'ଣ ହେବ? 2 ଅଧିକା ମିଶା ହେଇଛି ମାନେ 1 ଅଧିକା ମିଶିଲେ ବି ସେ ବଡ଼ ସଂଖ୍ୟା ହେଇଯାଏ। ଏଠି ତ 2 ଅଧିକା ମିଶା ହେଇଛି, ତାହେଲେ ଇଏ ବଡ଼ ହେବ, ଇଏ ବଡ଼ ସଂଖ୍ୟା ଚିହ୍ନ ଦେବ। ଠିକ୍ ଅଛି? ତାପରେ ଦେଖିବା ଏଠି 1, 2, 3, 4, 5, 6। 1, 2, 3, 4, 5, 6। ଏଠି କ'ଣ ଅଛି? ଏଠି 6, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଇଏ ବି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ଆମେ କ'ଣ ଦେଖିବା? ବାମ ପଟରେ ଯେଉଁ ସଂଖ୍ୟାଟା ବଡ଼ ଥିବ ସେ ସଂଖ୍ୟାଟି ବଡ଼ ହେବ। ବାମ ପଟରେ ଏଠି 9 ବଡ଼ ଅଛି, ତାହେଲେ ଇଏ ବଡ଼ ହେବ। ବଡ଼ ସଂଖ୍ୟା ଚିହ୍ନ ସବୁବେଳେ ଏଇଭଳିଆ ହେଇଥାଏ। ତାପରେ ଏଇଟା ଦେଖ, 1, 2, 3, 4, 5, 6। 1, 2, 3, 4, 5, 6। ଇଏ 6 ଅଙ୍କ ବିଶିଷ୍ଟ ଅଛି, ଇଏ 6 ଅଙ୍କ ବିଶିଷ୍ଟ ଅଛି। ତାପରେ ଦେଖିବା, ତାହେଲେ ବାମ ପଟ ସଂଖ୍ୟା ଦେଖିବା। ଏଠି 9 ଅଛି, ଏଠି 9 ଅଛି, ତୁଳନା କରିହେବନି। ତାପରେ ଏଠି 6 ଅଛି, ଏଠି 6 ଅଛି, ତୁଳନା କରିହେବନି। ତାପରେ ଅଛି 5 ଅଛି, ଏଠି 5 ଅଛି, ସମାନ ଅଛି, ତୁଳନା କରିହେବନି। ତାପର ସଂଖ୍ୟାକୁ ଦେଖିକି ବଡ଼ ସଂଖ୍ୟା ଦେଖିବ। ଏଠି 8 ଅଛି, ଏଠି 7 ଅଛି। ଯେଉଁଟା ବଡ଼ ଥିବ ସେଇଟା ହେବ ବଡ଼। ଠିକ୍ ହେଲା? ତାପରେ ଦେଖିବା 1, 2, 3, 4, 5, 6, 7। ଏଠି ସମାନ, ଏଠି 7। ଏଠି କ'ଣ ଅଛି? ଏଠି ସମୟ ଦେଖିଦେବ, ଏମିତି କରିଦେବ। ଏଠି କହିଲା 12,78,942 ହେଲା। ଠିକ୍ ଅଛି? କିନ୍ତୁ ଏଠି କେତେ ଅଛି? ଏଠି ଯଦି ଫେଡ଼ିଦେବ ତାହେଲେ ଏଠି କେତେ ହେବ? 9, 9, 9, 9, 8, 3, ଏତିକି ହେବ। ହେଲା? ଏଠି କେତେ ହେଲା? 99 ଲକ୍ଷ 99 ହଜାର, ସରି ସରି, 9,99,983। ତାହେଲେ ଏଠି ବଡ଼ କିଏ ହେବ ପିଲାମାନେ? ଦେଖ ଏଠି ତ ପିଲାମାନେ ଦେଖ, ଏଠି 12,78,942 ଅଛି, ଏଠି 9 ଲକ୍ଷ ଅଛି। ତାହେଲେ 9 ଲକ୍ଷ ବଡ଼ ନା 12 ଲକ୍ଷ ବଡ଼? 12 ଲକ୍ଷ ବଡ଼। ତାହେଲେ ବଡ଼ ବଡ଼ ଚିହ୍ନ ଦେବ। ଠିକ୍ ହେଲା? ତାପରଟା ଦେଖ କ'ଣ ଅଛି। ତାପରେ ଦେଇଛି ଏଠି କ'ଣ କରିବ ନା, ଏଠି 2 ମିଶେଇଲେ କେତେ ହେବ? 4, 7, 8, ଡବଲ୍ 0, 9 ହେବ। ଏଠି କେତେ ହେବ? 4, 7, 8, 0, 0, 9 ହେବ। ତାହେଲେ 2ଟା ସମାନ ହେଇଗଲା। ଏଠି 10ରୁ 1 ଗଲା 9 ହେବ, ଏଠି 7ରେ 2 ମିଶିଲେ 9 ହେବ। ଫେଡ଼ିଲେ, ଏଠି ଫେଡ଼ିଦେବ, ଜାଣିପାରିବ ଏ 2ଟା ସମାନ ଅଛି। ତାହେଲେ ଏଠି ସମାନ ଚିହ୍ନ ଦିଆହେବ। ଠିକ୍ ହେଲା? ତାପରେ ଏଠି କ'ଣ ଦେଇଛି? ଏଠି କିଏ ବଡ଼ କିଏ ସାନ ଏଠି ତ ଦେଖିକି ଜଣାପଡ଼ୁଛି। ଏଠି 1, 2, 3, 4, 5, 6, 7। 1, 2, 3, 4, 5, 6। ତାହେଲେ ଏଇଟା ବଡ଼ ହେବ। ଯାହାର ଅଙ୍କ ସଂଖ୍ୟା ବଡ଼ ଥିବ ବା ଅଧିକା ଥିବ ସେଇଟା ହିଁ ବଡ଼ ହେବ। ବୁଝିଲା? ତାପରେ ଆମେ 2 ନମ୍ବର ଦେଖିବା। ଦେଇଛି 2ଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନ ଦେଇକି ଚିହ୍ନେଇବ। ଚିହ୍ନିବା ପାଇଁ ନିମ୍ନୋକ୍ତ ଉକ୍ତି ଗୁଡ଼ିକୁ ଠିକ୍ କି ଭୁଲ ଦେଖିବ। ହେଲା? ଠିକ୍ କି ଭୁଲ ଦେଖିବା ଆମେ। ଏଠି ଦେଇଛି 2ଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼। ଆମେ ପଢ଼ିଲେ, 2ଟା ଯଦି ଅଙ୍କ ସଂଖ୍ୟା ଅସମାନ ହେଇଥିବ, ଯାହାର ଅଙ୍କ ସଂଖ୍ୟା ଅଧିକା ହେଇଥିବ ସିଏ ବଡ଼ ହେବ। ତାହେଲେ ଏଇଟା ଠିକ୍ ହେବ। ତାପରେ ଦେଇଛି ଯଦି ସଂଖ୍ୟା 2ଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା 2ଟିର ବାମପଟ ଅଙ୍କ 2ଟିର ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେ ସଂଖ୍ୟାଟି ବଡ଼ ହେବ। ହଁ, ଏଇଟା ବି ଆମେ ପଢ଼ିଲେ ଏବେ। 2ଟା ଯଦି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଇଥିବ, ତାହେଲେ ବାମ ପଟର ଯାହା ଅଙ୍କ ବଡ଼ ଥିବ ସିଏ ହେବ ବଡ଼। ତାହେଲେ ଇଏ ବି ଠିକ୍ ହେବ। ତାପରେ ଯଦି ସଂଖ୍ୟା 2ଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପଟରେ ଥିବା, ଏଇଟା ତ ଡାହାଣ ପଟ କଥା ଦେଇଛି, ମାନେ ପୁରା ଭୁଲ ହେବ। କାରଣ ଆମେ ଡାହାଣ ପଟ ସଂଖ୍ୟା ଦେଖି କିଏ ବଡ଼ କିଏ ସାନ କହିପାରିବା ନାହିଁ। ଇଏ ତ ଭୁଲ ହେବ। ଠିକ୍ ହେଲା? ତାପରେ ଦେଖିବା, ତାପରେ ଦେଇଛି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ। ଇଏ ବି ଡାହାଣ ପଟ କଥା ଦେଇଛି। ଡାହାଣ ପଟ କଥା ଆମେ କିଛି ବି ପଢ଼ିନାହାନ୍ତି, କାରଣ ଡାହାଣ ପଟ କଥା ଆମେ ଦେଖିକି କୌଣସି ସଂଖ୍ୟା ବଡ଼ କି ସାନ କହିପାରିବା ନାହିଁ, ଏଇଟା ବି ଭୁଲ ହେବ। ତାପରେ 3 ନମ୍ବର କ'ଣ ଦେଇ ଦେଖିବା। କେବଳ 1 ଆଉ 0କୁ ବ୍ୟବହାର କରିକି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକରୁ ବଡ଼ ସେଗୁଡ଼ିକୁ ବଡ଼ ସାନ କ୍ରମରେ ସଜାଇକି ଲେଖ। ଆମେ କରିବା ବଡ଼ ସଂଖ୍ୟା ସାନ ସଂଖ୍ୟା ମିଶେଇକି, କେତେଟା 1 0 ମିଶେଇକି ସଂଖ୍ୟା ଗଠନ କରିକି ତାପରେ କିଏ ବଡ଼ କିଏ ସାନ ଲେଖିବା। 1 ଆଉ 0କୁ ମିଶେଇକି ଯେମିତି ଲେଖିବା, 1, 8 ଅଙ୍କ ବିଶିଷ୍ଟ ଲେଖିବା, 1 2 3 4 5 6 7 8, 8ଟା ପ୍ଲେସ୍ ଛାଡ଼ିଦେଲେ ତାପରେ 0 0 0 0 0 0 0। ତାପରେ ନେବା 1 0 1 0 0 0 0 0 1। ତୁମେ ଏଣୁ ତେଣୁ ଯେମିତି ନେଇପାରିବ, 1 0କୁ ଲଗେଇକି ତୁମେ ସଂଖ୍ୟା ଗଠନ କରିବ। 0 0 0 0 0 0 1 1 1 1 0 0 1 0 1 1 1 1 1 1 0 0 1। ବୁଝିହେଲା? 5ଟା ଦେଇଛି, 5ଟା କରିଦେଲେ। 1 ଆଉ 0କୁ ନେଇକି ଆ ଭିତରେ ଦେଖିବା କେଉଁଟା ବଡ଼ କେଉଁଟା ସାନ। ପ୍ରଥମେ ଆମେ ଦେଖିବା, ଦେଖ ଏଇଠି ସବୁ ତ 8 ଅଙ୍କ ବିଶିଷ୍ଟ ହେଲା, ତାହେଲେ କୋଟିରେ ଆସିବ। ତାହେଲେ ଏଇଠୁ ଆମେ ଲାଷ୍ଟରୁ କରି କରି ଯିବା। ଯେମିତିକି 3ଟା ଛାଡ଼ିକି ଦେଇଦେବା, 3ଟା ଛାଡ଼ିକି ଦେଇଦେବା, 3ଟା ଛାଡ଼ିକି ଦେଇଦେବା, 2ଟା 2ଟା ଛାଡ଼ିକି ଦେଇଦେବା। ଫାଷ୍ଟ 3ଟା ଛଡ଼ା ଯାଏ, ତାପରେ 2ଟା ଛାଡ଼ିକି ଦେବା। ତାହେଲେ ଏଇଟା କେତେ ହେଲା? 1,11,11,001 ହେଲା, 1 କୋଟି 11 ଲକ୍ଷ। ତାପରଟା ଦେଖ, ଏଠି ବି ସେଇଭଳିଆ ଅଛି, 1,11,00,101, 1 କୋଟି 11 ଲକ୍ଷ। ଇଏ ବି 1 କୋଟି 11 ଲକ୍ଷ ଅଛି, କିନ୍ତୁ ତାପରେ କ'ଣ ଅଛି? ଏଇଟା ଅଧିକା ଅଛି। ଆଉ ତ 1 କୋଟି 11 ଲକ୍ଷ କିଛି ନାହିଁ। ତାହେଲେ ଏଇଟା ହେବ 1 ନମ୍ବର, ଇଏ ସବା ବଡ଼ ହେବ। ମୁଁ 1 ନମ୍ବର 2 ନମ୍ବର କରି ଦେଇଦେଉଛି। ତାପରେ ଏଇଟା ବି ହେବ 2 ନମ୍ବର। 1 କୋଟି 11 ଲକ୍ଷ ପରେ 11,001 ପରେ ଏଇଟା ଗୋଟେ ସଂଖ୍ୟା ଅଛି, ଯେମିତିକି 1,11,00,101। 2ଟା ସଂଖ୍ୟା ଆମେ ବଡ଼ ସଂଖ୍ୟା ତାପରେ ସଂଖ୍ୟା ପାଇଗଲେ। ତାପରେ ଦେଖିବା ଇଏ କେତେ ଅଛି, 1 କୋଟି 1, କିନ୍ତୁ ଇଏ କେତେ ଅଛି? 1 କୋଟି 1 ଲକ୍ଷ। ଆଉ 1 ଲକ୍ଷରେ କିଛି ନାହିଁ, ତାହେଲେ ଏଇଟା ହେବ 3। 1 କୋଟି 1, ତାହେଲେ ଏଇଟା ହେବ 4। ଇଏ ଅଛି 1 କୋଟି, 1 କୋଟି ଠାରୁ 1 କୋଟି 1 ବଡ଼, ତାହେଲେ ଏଇଟା 4 ନମ୍ବର ଆସିଲା, ଏଇଟା ହେବ 5, ଏଇଟା ସବୁ ଲାଷ୍ଟରୁ ରହିଲା। ବୁଝିଲା ପିଲାମାନେ? ତୁମେ ଏମିତି ରେଣ୍ଡମଲି କିଛି ବି କରିପାରିବ। ତ ଚାପ୍ଟର ତୁମର ଏଇଠି ଶେଷ ହେଲା। ଯଦି ଆଜିର ଭିଡ଼ିଓ ବା ଆଜିର କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଲା, ସାଙ୍ଗମାନଙ୍କ ସହ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.